ଥାଏ ସାଙ୍ଗମାନେ ଗୋଟିଏ କୋଣାଟି ସେ ମନ୍ଦିର ପାଖ ସେ କିଛି ଖାଇବାକୁ ସେ ଲୋକକୁ ମାଗୁଥାଏ। ସେ ସମୟରେ ସେ ଗୋଟିଏ ଲୋକ ଆସିଥାଏ ଆଉ ସେ ସମୟରେ ସେ ମନ୍ଦିର ପାଖରେ ସେ ବସିବାକୁ ଯେମିତି କରି ତା ମୁଣ୍ଡ ଚକର ଚାଲିଯାଉ ସେ ତଳରେ ପଡ଼ିଯାଉ। ସେ ସମୟରେ ସେ କିଛି ପାଣି ବୋଲି ଆୱାଜ କରିଥାନ୍ତି। ସେ ସମୟରେ ସେ କୁନା ପିଲାଟି ଯାଇକି ଦୋକାନରେ ପଚାରିଥାଏ। ସେ ଦୋକାନ ବାଲାଟି ପାଣି ନାହିଁ ନା ବୋଲି କହିଥାଏ। ସେ ସମୟରେ ସେ ଗୋଟିଏ ଲୋକ ସେ ମୁଢ଼ି ଖାଉଥାଏ ବସିକି ଗୋଟେ ମୋବାଇଲରେ କଥା ହେଉଥାଏ। ସେ ସମୟରେ ସେଇ କୁନା ଭାଷାରେ କହିଥାଏ ସେ ବୁଝି ନ ପାଇଥାଏ। ସେ ପାଣି ବୋତଲକୁ ସେ ଧରିକି ସେ କୁନାଟି ପଳାଇ ଯାଇଥାଏ। ସେ ପିଲାଟି ଉଠି ଆସିକି ସେଇ ଗୋଟିଏ ଘର ପାଖରେ ପଡ଼ିଥାଏ। ଯେମିତିକି ସେ ପିଲାକୁ ରାସ୍ତାରେ ଧରି ପକାଇଥାଏ। ସେ କୁନାକୁ ଗୋଟେ ଚାପଡ଼ା ମାରିଥାଏ। ସେ ବୋତଲର ଚୁଟକା ଖୋଲି ପାଣି ତଳରେ ପଡ଼ି ଯାଇଥାଏ। ସେ ବୋତଲକୁ ହଠାତ୍ ବ୍ୟାଟି ସେ ପିଲାକୁ ପାଣି ପିଉଥାଏ। ସେ ସମୟରେ ସେ ପିଲାର ତାଙ୍କର ଭାଇ ହେଉଥାଏ। ସେ ଦୁଇ ଜଣ ମୋବାଇଲରେ କଥା ଲାଗୁ ତାଙ୍କ ଭାଇ ସେଇ ମୁଣ୍ଡ ଚକର ଚାଲି ଯାଇଥାଏ। ସେ ସମୟରେ ସେ ପିଲାଟି ଭଲ କାମ କରିଥାଏ। ତ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ।